ପିଲାଙ୍କ ଜୀବନ ନେଉଛି କଫ୍ ସିରପ। 2 ବର୍ଷର ଶିଶୁଙ୍କୁ କଫ୍ ସିରପ ମନା। ସବୁ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଦେଶରେ ଏବେ କଫ୍ ସିରପ ନେଇ ଚିନ୍ତା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ପରେ ଏବେ ଟେନସନ୍ରେ କେନ୍ଦ୍ର ସରକାର। କାହିଁକି ଓ କେମିତି କଫ୍ ସିରପ ଦ୍ୱାରା କଅଁଳ ଶିଶୁଙ୍କ ଜୀବନ ଗଲା ସେ ନେଇ ଆକ୍ସନ ମୋଡକୁ ଆସିଛନ୍ତି ମୋଦି ସରକାର। 2 ବର୍ଷର ଶିଶୁଙ୍କ ପାଇଁ କଫ୍ ସିରପ କଟକଣା ଲଗାଇବା ସହ ସବୁ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର।